ଓଡ଼ିଶାର ବହୁତ ଜାଗାରେ ଦେଖିବାକୁ ମିଳିଥିଲା ଖୁଦୁରୁକୁଣି ଓଷା। ଏହି ଖୁଦୁରୁକୁଣି ଓଷା ଭାଦ୍ରବ ମାସର ପ୍ରତି ରବିବାର ଅର୍ଥାତ୍ ଭାଦ୍ରବ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ଏହି ଓଷାରେ ଭାଇ ଭଉଣୀ ସମ୍ପର୍କର ପବିତ୍ରତା ପ୍ରତିପାଦିତ ହୋଇଥାନ୍ତି। ଓଡ଼ିଶାର ପ୍ରତି କୋଣ ଅନୁକୋଣ ଏହି ଝିଅ ବା ବୋଉ ମିଶି ଏହି ଖୁଦୁରୁକୁଣି ଓଷାକୁ ପାଳନ କରିଥାନ୍ତି। ସାରା ଓଡ଼ିଶାରେ ଏମିତି ଖୁଦୁରୁକୁଣି ଓଷାର ମାହୋଲ ଦେଖିବାକୁ ମିଳିଥାଏ। ବିଭିନ୍ନ ଜାଗାରେ ବିଭିନ୍ନ ଗାଁ ମାନଙ୍କରେ ମଧ୍ୟ ସମସ୍ତେ ଖୁଦୁରୁକୁଣି ଓଷାକୁ ପାଳନ କରିଥାନ୍ତି। Lord, kayo halo halo